ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ଖୋଲା ଆକାଶ ତଳେ ଗଛ ଛାଇ ତଳେ ଆଉ ସୁସ୍ଥ ବାତାବରଣରେ ବୁଲିବାକୁ କାହାକୁ ବା ଭଲ ନ ଲାଗେ। ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ଆଜି ଆପଣମାନଙ୍କୁ ଏପରି ଏକ ସ୍ଥାନକୁ ନେଇଯିବି ଯେଉଁଠାରେ ଆପଣଙ୍କୁ ସବୁ କିଛି ଅତି ସହଜ ସରଳରେ ମିଳିଯିବ। ତାହା ହେଉଛି ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ନିକଟସ୍ଥ ମେଡ଼ିସିନାଲ ରିସର୍ଚ୍ଚ ପାର୍କ। ତାହାର ପାର୍କର ମୁଖ୍ୟ ଆକର୍ଷଣ ହେଉଛି ଆମର ଚରକ ଉଦ୍ୟାନ। ଚରକ ହେଉଛନ୍ତି ଔଷଧର ଜନକ। ତାଙ୍କର ନାମ ଅନୁସାରେ ଏହି ପାର୍କର ନାମିତ କରାଯାଇଛି। ଏହା ଭିତରେ ଯୋଗ, ପ୍ରାଣାୟାମ, ମର୍ଣ୍ଣିଂ ୱାକ୍ ଆଉ ମହୁମାନଙ୍କ ସଂରକ୍ଷଣ ପାଇଁ ମହୁ ଡବାମାନ ରଖାହେଇଛି। ଦୁବ ଘାସ ଠାରୁ ଆପଣ ସବୁ କିଛି ଗଛ, ବିଲୁପ୍ତ ପ୍ରାୟ ଗଛ ଯେଉଁଗୁଡ଼ା ଆପଣ ମିଳୁନାହିଁ ଏବେ, ସେହିସବୁ ଗଛ ତାହାର ଉପକାରିତା ସହିତ ଶୁଦ୍ଧ ଅମ୍ଳଜାନ ଆପଣଙ୍କୁ ମିଳିପାରିବ। ସବୁଜ ଘାସରେ ଚାଲିବାର ସୁବିଧା ମଧ୍ୟ ମିଳିପାରିବ, ଯାହା ଆପଣଙ୍କ ଦୃଷ୍ଟି ଶକ୍ତି ପାଇଁ ଅତ୍ୟନ୍ତ ଉପକାରୀ। ତାହା ସହିତ ଆପଣ ସବୁ ଗଛର ଉପକାରିତା, ଔଷଧୀୟ ଗୁଣ, ଏହା ସହିତ ଔଷଧୀୟ ପବନ ହେଉଛି ସ୍ୱାସ୍ଥ୍ୟ ପାଇଁ ଏକ ଅତ୍ୟନ୍ତ ଦରକାରୀ ଜିନିଷ, ତାହା ଆପଣଙ୍କୁ ମିଳିଯିବ। ଆପଣ ସବୁ ଗଛର ଉପକାରିତା ସମ୍ପର୍କରେ ମଧ୍ୟ ଜାଣିପାରିବେ, ଶୁଦ୍ଧ ଅମ୍ଳଜାନ ଆ ଭିତରେ ପାଇପାରିବେ। କେବେ ଛୁଟିରେ ଆପଣ ପରିବାର ସହିତ ଆସନ୍ତୁ। ସରକାରଙ୍କ ତରଫରୁ ଏହି ସୁନ୍ଦର ପାର୍କଟି ଆମମାନଙ୍କ ପାଇଁ ଯୋଗାଇ ଦିଆଯାଇଛି। ଏହି ପାର୍କକୁ ଆପଣ ଡିସିପ୍ଲିନ୍ ପାଇଁ 5 ଟଙ୍କା ଟିକେଟ୍ ରଖାଯାଇଛି। ଆପଣ ରେଜିଷ୍ଟ୍ରେସନ୍ କରିକି ଭିତରକୁ ଆସିପାରିବେ। ଏହା ଖୋଲା ରହୁଛି। ଛୋଟ ପିଲାମାନଙ୍କୁ ମଧ୍ୟ ନେଇଯିବା ପାଇଁ, ବୁଲିବା ପାଇଁ ଏକ ଭଲ ସ୍ଥାନ ହେଉଛି ମେଡ଼ିସିନାଲ ପାର୍କ। ଆପଣମାନେ ଯେମିତି ହେଲେ ସପ୍ତାହରେ ଗୋଟେ ଦିନ ବାହାର କରିକି ପରିବାର ସହିତ ଆସନ୍ତୁ। ଆଉ ସବୁ ଗଛ ମଧ୍ୟରେ ଜାଣନ୍ତୁ, ଗଛର ସୁରକ୍ଷା ବିଷୟରେ ଜାଣନ୍ତୁ, ପରିବେଶ ପାଇଁ କେତେ ଦରକାରୀ ଗଛ ତାହା ମଧ୍ୟ ଜାଣିପାରିବେ। ଭୃଙ୍ଗରାଜ, ଥାଲକୁଡ଼ି, ବ୍ରାହ୍ମୀ, ଅନେକ ପ୍ରକାର ଗଛ, ଜାମୁକୋଳି ତ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ, ରକ୍ତଚାପ ରୋଗୀଙ୍କ ପାଇଁ ବହୁତ ଉପକାରୀ, ଆପଣ ତାହା ମଧ୍ୟ ଜାଣିଛନ୍ତି। ତାହାର ଶୁଦ୍ଧ ବାତାବରଣ ପାଇଲେ ବି ଆପଣ ମନର ବହୁତ ସାରା ଦୂର ହୋଇଯିବ କଷ୍ଟ, ଆପଣଙ୍କୁ ବହୁତ ହାଲକା ବି ଲାଗିବ। ଆଉ ଆର ଡିସିପ୍ଲିନ୍ ପାଇଁ ଆର ଟିକେଟ୍ର ମୂଲ୍ୟ 5 ଟଙ୍କା ରଖାହେଇଛି। ଆପଣ ନାଁ ରେଜିଷ୍ଟ୍ରେସନ୍ କରିକି ଭିତରକୁ ଯାଇପାରିବେ ଆଉ ଆରାମସେ ବୁଲିକି ଆସିପାରିବେ। ଆର ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଅପଲୋଡ଼ କରିବି। ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆର ମୁଖ୍ୟ ଆକର୍ଷଣ ହେଉଛି ବାଉଁଶ ଉଦ୍ୟାନ। ତା ସମ୍ପର୍କରେ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ପାଖରେ ପହଞ୍ଚାଇବି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି। ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା, ସୁସ୍ଥ ପରିବେଶ ଗଠନ କରିବା। ନମସ୍କାର, ଧନ୍ୟବାଦ।